ଆଗରୁ ପ୍ରଶଂସକମାନେ ପରଦାରେ ଦେଖୁଥିଲେ ସବ୍ୟସାଚୀତାଙ୍କ ଡେଟିଂ ଆଉ ଇଟିଂର ଅନେକ ଦୃଶ୍ୟ। ଏବେ ପରଦା ବାହାରେ ଏହି ଷ୍ଟାର ନବଦମ୍ପତିଙ୍କୁ ନେଇ ଅନେକ ଚର୍ଚ୍ଚା। ରାଜସ୍ଥାନରେ ବିଳାସପୂର୍ଣ୍ଣ ବାହାଘରଠାରୁ ଆରମ୍ଭ କରି ରୋଷେଇ ଘରେ ମାଛ ଭଜାର ପ୍ରସ୍ତୁତିକୁ ନେଇ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା ଏହି ନବଦମ୍ପତିଙ୍କ ଫଟୋ। ଏବେ ପୁଣି ଥରେ ସୋସିଆଲ ମିଡିଆରେ ଫଟୋ ସେୟାର କରି ନିଜ ପ୍ରଶଂସକଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଇଛନ୍ତି। ଏହି ଫଟୋ ଦେଖି ଆପଣ ଭାବୁଥିବେ ଏହି ଆଇସକ୍ରିମ୍ କାହା ପାଇଁ। ଟେବୁଲ ଉପରେ ଗୋଟିଏ ଆଇସକ୍ରିମ୍ ଥିବାବେଳେ ଅଛନ୍ତି ଦୁଇଜଣ। ସୋଲେ ଫିଲ୍ମର ବହୁଚର୍ଚ୍ଚିତ ସଂଳାପକୁ ନେଇ ଡାଇଲଗ୍ ବି ମାରିଛନ୍ତି ପାଗଳ ପ୍ରେମୀ। କହିଛନ୍ତି, ଗୋଟିଏ ଆଇସକ୍ରିମ୍ ଦୁଇଟି ମଣିଷ, ଏବ ତେରା କ୍ୟା ହୋଗା ଅର୍ଚ୍ଚିତା, ଅର୍ଥାତ୍ ପରୋକ୍ଷରେ ଏହି ଆଇସକ୍ରିମ୍ ଏକାକୀ ଖାଇବାକୁ ଚାହାନ୍ତି ସବ୍ୟସାଚୀ। ଏହି ଫଟୋ ପୋଷ୍ଟ କରିବା ପରେ ପ୍ରଶଂସକମାନେ ମଧ୍ୟ ସୋସିଆଲ ମିଡିଆରେ ନିଜ ନିଜର ମତ ଜାହିର କରିଛନ୍ତି। କେହି କେହି ସବ୍ୟସାଚୀତାଙ୍କୁ ନୂଆ ବୈବାହିକ ଜୀବନର ଶୁଭେଚ୍ଛା ଜଣାଇଛନ୍ତି ତ କେହି କେହି ସେମାନଙ୍କୁ ତାଙ୍କର ଆଦର୍ଶ ବୋଲି କହିଛନ୍ତି। ଏହାସହ ଅନେକ ପ୍ରଶଂସକ ମଜାଳିଆ କମେଣ୍ଟ ଦେଇ ଝଗଡ଼ା ନ କରି ପରସ୍ପର ମଧ୍ୟରେ ସମାନ ଭାଗ କରି ଖାଇବାକୁ ବି କହିଛନ୍ତି। ଏହାସହ ଅନେକ ଉଭୟଙ୍କୁ ସେମାନଙ୍କ ନିଜ ମନପସନ୍ଦର ଦମ୍ପତି ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।